ଓଁ ନମୋ ଭଗବତେ ବାସୁଦେବାୟ। ଆଜି ଅମୃତବାଣୀର 31ତମ ଦିବସ। ଏହି ଅବସରରେ ମୁଁ ଆପଣଙ୍କୁ ମୋର ନିଜ ଅଭିଜ୍ଞତା ବିଷୟରେ କିଛି କହୁଛି। ଗୀତା ପାଠନ କରିବା ଦ୍ୱାରା ମନରେ ଅପାର ପୁଲକ ଭରିଯାଉଛି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ବାଣୀ ଅର୍ଜୁନକୁ କହିଛନ୍ତି, ସେ ମହତ୍ ବାଣୀର ପ୍ରତ୍ୟେକ ପଦ ଯେତେବେଳେ ପଢ଼ିବା ପାଇଁ ଯାଉଛି, ମନ ଲୋମ ସବୁ ଟାଙ୍କୁରି ଉଠୁଛି। ଏହି ଶିହରଣ ଏବଂ ପବିତ୍ର ପୁଲକମୟ ଅନୁଭୂତିକୁ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଏହା ମୋର କ୍ଷୁଦ୍ର ପ୍ରୟାସ। ତେଣୁ ଆପଣଙ୍କୁ ସବିନୟ ଅନୁରୋଧ କରୁଛି, ଏ ବାକ୍ୟ ଭଗବାନଙ୍କର ପ୍ରଯୁକ୍ତ ଅର୍ଜୁନଙ୍କ ଶିକ୍ଷା ନିଜ ମନରେ ଅସରନ୍ତି ଶକ୍ତି ଭରିଦେଉ, ଏହା ମୋର କାମନା। ଏହା ଶ୍ରଦ୍ଧା ଏବଂ ଭକ୍ତିର ସହିତ ଗ୍ରହଣ କରିବେ ବୋଲି ମୋର ବିଶ୍ୱାସ।